ଏଲନ୍ ମସ୍କ ବଡ଼ ଘୋଷଣା। ଟ୍ୱିଟର ବ୍ୟବହାର ପାଇଁ ଦେବାକୁ ପଡ଼ିବ ଅର୍ଥ। ଟ୍ୱିଟ୍ କରି ଏଲନ୍ ମସ୍କ ଦେଲେ ସୂଚନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିବା ପରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଲଗାତାର ଚର୍ଚ୍ଚାରେ ରହିଆସୁଛନ୍ତି। ଟ୍ୱିଟରକୁ କିଣିଥିବା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସ୍ପଷ୍ଟ କରିଦେଇଛନ୍ତି ଯେ ଭବିଷ୍ୟତରେ ଟ୍ୱିଟରକୁ ବ୍ୟବହାର କଲେ ୟୁଜର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଏଲନ୍ ମସ୍କ। ସେ କହିଛନ୍ତି ଯେ କାଜୁଆଲ ବା ସାଧାରଣ ଭାବେ ଟ୍ୱିଟର ବ୍ୟବହାର କଲେ ଅର୍ଥ ଦେବାକୁ ପଡ଼ିବ ନାହିଁ। କେବଳ କମର୍ସିଆଲ ଏବଂ ସରକାରୀ ସ୍ତରରେ ଏହାକୁ ବ୍ୟବହାର କଲେ ଅର୍ଥ ଦେବାକୁ ପଡ଼ିବ। ଗତ ସପ୍ତାହରେ ଟ୍ୱିଟରକୁ କିଣି ଚର୍ଚ୍ଚାରେ ଆସିଥିଲେ ଏଲନ୍ ମସ୍କ। ଏହାପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଟ୍ୱିଟର ସିଇଓ ଓ ପଲିସି ହେଡ୍ଙ୍କୁ ପରିବର୍ତ୍ତନ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବେଶ କିଛିଦିନ ହେଲା ଟ୍ୱିଟର କିଣିବା ପାଇଁ ଉଦ୍ୟମ କରୁଥିଲେ ଏଲନ୍ ମସ୍କ। ଅନେକ ଆଲୋଚନା ପରେ ଏପ୍ରିଲ 25 ତାରିଖରେ ଏ ନେଇ ଟ୍ୱିଟର ଓ ଏଲନ୍ଙ୍କ ମଧ୍ୟରେ ଡିଲ୍ ହୋଇଥିଲା। $44 ବିଲିୟନ୍ରେ ସେ ଟ୍ୱିଟରକୁ କିଣିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।